କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ। ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ, ହାଇଜର ଏଜୁକେସନ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଭୁବନେଶ୍ୱରରେ ଜବ୍ ଅଛି। ଆପଣମାନେ ଚାହିଁଲେ ପକେଇପାରିବେ। କେମିତି କ'ଣ ପକେଇବେ ଚାଲନ୍ତୁ ଦେଖିବା। ଚାହିଁଲେ ଜବ୍ କରିପାରିବେ। ଆଟେଣ୍ଡାଣ୍ଟ କମ୍ପ୍ୟୁଟର ସେକ୍ସନରେ ଜବ୍ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ନାହିଁ। ଯୋଉଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ନାହିଁ, ଚାଲ ଦେଖିବା। ଚାଲ ଆହୁରି ପୋଷ୍ଟ ବି ଅଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ଅଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଜବ୍ ଅଛି, ଆପଣ କେଉଁଟା କରିପାରିବେ, ଆପଣଙ୍କର କେଉଁଟା ଭଲ ହେବ, ଚାଲ ଆପଣ ଦେଖିବା। ଏଇ ଡିଷ୍ଟ୍ରିକ୍ଟରେ ଆପଣ ପକେଇ ପାରିବେ ଜବ୍ କରିବେ। ଆପଣଙ୍କ କେଉଁ ଜିଲ୍ଲାରେ ଇଣ୍ଟରେଷ୍ଟ ଅଛନ୍ତି ଜବ୍ କରିବା ପାଇଁ, ଏଇ ଜିଲ୍ଲାରେ ଆପଣ ପକେଇ ପାରିବେ। ଆପଣମାନେ ଚାହିଁଲେ ଏଇ ଡିଷ୍ଟ୍ରିକ୍ଟରେ ଜବ୍ କରିପାରିବେ। ଚାଲନ୍ତୁ ଦେଖିବା କେଉଁ ଡିପାର୍ଟମେଣ୍ଟ। ସିଲାବସ୍ ଉପରେ ଜାଣିବା, ଟପିକ୍ ଉପରେ ଜାଣିବା, କ'ଣ ପଢ଼ିଲେ ଆପଣ ପାଇପାରିବେ, ଚାଲନ୍ତୁ ଦେଖିବା। ଆପଣମାନେ କେମିତି ରହୁଛି ଆପଣ ଦେଖନ୍ତୁ। ଜେନେରାଲ ଇଂଲିଶ ଗ୍ରାଜୁଏସନ୍ ଲେଭେଲ୍ 40 ମାର୍କ, ଜେନେରାଲ ନଲେଜ ଆଣ୍ଡ କରେଣ୍ଟ ଆଫେୟାର 40 ମାର୍କ, ଜେନେରାଲ ମ୍ୟାଥମେଟିକ୍ସ ଏସ୍ ଷ୍ଟାଣ୍ଡାର୍ଡ 40 ମାର୍କ, ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି 60 ମାର୍କ। ଗୋଟେ କ୍ୱେଶ୍ଚନକୁ 2 ମାର୍କ। ସ୍କିଲ୍ ଟେଷ୍ଟ ଏଇ ଦୁଇଟା କ୍ୱେଶ୍ଚନ ଅଛି। ରିଟେନଟା 200 ମାର୍କ, ସ୍କିଲ୍ ଟେଷ୍ଟ 50 ମାର୍କ, ଟୋଟାଲ ହେଉଛି 250 ମାର୍କର ଏକ୍ଜାମ। ଜେନେରାଲ ଇଂଲିଶ ବିଷୟରେ ଜାଣିବା, କେଉଁ ଟପିକ୍ ଉପରେ ପଢ଼ିବ ଆମେ ଡିସ୍କସନ୍ କରିଦେବା। ଆପଣ ସେଇ ଅନୁସାରେ ପଢ଼ିବେ। ଆପଣ
descriptive, structure, comprehension, type of section, type of passive, and causal, direct and indirect, degree comprehension, supplementive. Other areas, article, nouns, adverb, adjective, preposition. Use passes 450 work in the written comprehension question including ମ୍ୟାଥ ବିଷୟରେ ଜାଣିବା କ'ଣ କେଉଁ ଟପିକ୍ରେ ପଢ଼ିବ କେଉଁ ସିଲାବସ୍ରେ ପଢ଼ିବ ଚାଲନ୍ତୁ ଦେଖିବା। ଭିଡ଼ିଓ ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। डिटेल्स सिलेबस जनरल नॉलेज करंट अफेयर କ'ଣ ପଢ଼ିବେ ଚାଲ ଦେଖିବା। मैचिंग हिस्ट्री इवेंट एंड डेट्स पर्सनलाइजेशन एंड प्लेस geographical fact with place structure countries and industrial with hand book and address scientific fact diversity and dates personal and use current event place and personalization matching question miscellaneous type जनरल मैथमेटिक्स ऊपर जानिए फ्रैक्शन एंड डेसिमल्स नंबर सिस्टम एचसीएफ एलसीएम and remained squared and squared rooted cube and cube rooted percentage and averages simple interest and comprehension interest profit loss and research mixture practitionship rated and cooperation rated and taxation problem and time and work rated and taxes insurance problem and time and work taxation problem and type of decisions reasoning and mental ability विषय जानिए reasoning number ability reasoning aptitude problem solving decision making स्किल टेस्ट ऊपर जानिए स्किल टेस्ट कंप्यूटर में स्किल टेस्ट नेब window operating system the test and the following system operation जो creating rename copy cut paste delete clipboard ms word विषय जानिए paragraph ms word importance same tools editing and formatting and text and paragraph page and paragraph setup interesting and picture and word एमएस पावर पॉइंट ଉପରେ ବି କାମ କରିପାରିବେ ଆପଣ ଏ ପାୱାର ପଏଣ୍ଟ ଆମର ପ୍ରେଜେଣ୍ଟେସନ୍ ସାଇଟ୍ एमएस एक्सेल ଉପରେ ବି एमएस एक्सेल एमएस ଆକ୍ସେସ୍ ତାପରେ ବି ଆପଣଙ୍କୁ ପଚାରି ପାରିବେ ଗୋଟେ ଉଦାହରଣ ଡିଷ୍ଟ୍ରିକ୍ଟ ବିଷୟରେ ମୁଁ କହିଦେଉଛି କେତେ କ'ଣ ପୋଷ୍ଟ ବାହାରିଛି ଆପଣ ସେହି ଅନୁସାରେ ଅନ୍ଦାଜ କରିପାରିବେ ଧରିକି ଆମେ ଦେଖିବା କଟକର ହେଉଛି ଏକ୍ସାଇଜ୍ଟା ହେଉଛି ମେନ୍ 14ଟା 11ଟା ମେନ୍ ଓମେନ୍ 4ଟା କାଷ୍ଟ ବାଇ ଦେଖିବା एसएसटी ପିଲାଙ୍କର ପକେଇପାରିବେ 8 ମେଲ୍ ଓମେନ୍ 3 ଓ ଏସବିସିରେ 4 ମେଲ୍ ଓମେନ୍ 1 ୟୁଆର୍ ପିଲାଙ୍କର ହେଉଛି କଟକର ହେଉଛି 18 ପୋଷ୍ଟ ଅଛି ମେଲ୍ର ଓମେନ୍ 6ଟା ପୋଷ୍ଟ ପିଡବ୍ଲ୍ୟୁ ହେଉଛି କାଟେଗୋରୀ 2 2ଟା ପୋଷ୍ଟ ଅଛି ଆଉ ଇ ସର୍ଭିସ୍ ମ୍ୟାନ୍ ଗୋଟେ ପୋଷ୍ଟ ଅଛି କଟକରେ ଏଇ ଅନୁସାରେ ଆପଣ ଅନ୍ଦାଜ କରିକି ଡିଟେଲ୍ସ ଭିଡ଼ିଓ ପଢ଼ିକି ଆପଣ ଜାଣିପାରିବେ ମୁଁ ପିଡିଏଫ୍ଟା ହେଉଛି ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି ଲିଙ୍କଟା ଆପଣମାନେ ଦେଖିପାରିବେ ଯଦି ଭଲ ଲାଗିଥାଏ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନେକ୍ସଟ ଭିଡ଼ିଓ ଦେଖା ହେବା